ରୋଗୀ ସେବା ବାଧାପ୍ରାପ୍ତ। ଦଶ ଦଫା ଦାବି ନେଇ ଘନେଉଛି ଆନ୍ଦୋଳନ ଧାରଣା। ବ୍ୟାହତ ହୋଇଛି ରୋଗୀ ସେବା, ହନ୍ତସନ୍ତ ରୋଗୀ ସହ ପରିବାର ଓ ସମ୍ପର୍କୀୟ। ଏଭଳି ଘଟଣା ଏବେ ବଲାଙ୍ଗୀର ମୁଖ୍ୟ ଚିକିତ୍ସାଳୟରେ ଦେଖିବାକୁ ମିଳିଛି। ବିଗତ ଦୁଇ ଦିନ ହେବ ଦଶ ଦଫା ଦାବି ନେଇ ସାରା ଓଡ଼ିଶାରେ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଓହ୍ଲାଇଛନ୍ତି ନର୍ସିଂ କର୍ମଚାରୀ ସହ ଅଧିକାରୀ। ସାରା ଜିଲ୍ଲାର ବିଭିନ୍ନ ଚିକିତ୍ସାଳୟର ନର୍ସମାନେ ମଧ୍ୟ କାମ ବନ୍ଦ କରି ବଲାଙ୍ଗୀର ଆସି ଧାରଣାରେ ବସିଛନ୍ତି। ଆନ୍ଦୋଳନ ଯୋଗୁଁ ଗାଁଠୁ ସହର ସବୁ ହସ୍ପିଟାଲରେ ରୋଗୀ ସେବା ବାଧାପ୍ରାପ୍ତ ହୋଇଥିବା ଚିତ୍ର ସାମ୍ନାକୁ ଆସୁଥିବା ବେଳେ ଦାବି ପୂରଣ ନ ହେବା ଯାଏଁ ଏମାନେ ଆନ୍ଦୋଳନ ଜାରି ରହିବା ନେଇ ସୂଚନା ଦେଇଛନ୍ତି। ସେପଟେ ଦାୟିତ୍ୱରେ ଥିବା ଡକ୍ଟର ମାନସୀ ପଣ୍ଡା ନିଜ ମତ ବ୍ୟକ୍ତ କରିଛନ୍ତି ଓ ରୋଗୀ ସେବା ବ୍ୟାହତକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ତେବେ କେବେ ଆନ୍ଦୋଳନକାରୀଙ୍କ ଆନ୍ଦୋଳନ ସହ ଧାରଣାରେ ରଖିଥିବା ଦାବି ପୂରଣ ହେବ, ସରକାର କେବେ ଏମାନଙ୍କ ଦାବି ପୂରଣ ନେଇ ପଦକ୍ଷେପ ନେବେ, ରୋଗୀ ସେବା କେବେ ସୁଚାରୁ ରୂପେ ଲୋକେ ପାଇବେ ଓ ମୁଖ୍ୟ ଚିକିତ୍ସାଳୟ କୁହାଯାଉଥିବା ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲର ସ୍ଥିତି କେବେ ସ୍ୱାଭାବିକ ହେବ, ତାକୁ ନେଇ ଏବେ ସଭିଙ୍କ ନଜର। ମୋ ନାଁ ସୋମ୍ୟା ଶତପଥୀ, ମୁଁ ଜଣେ ନର୍ସିଂ ଅଫିସର ଭାବେ ଭୀମଭୋଇ ମେଡିକାଲ କଲେଜରେ କାମ କରୁଛି। ତ ଆମେ ଷ୍ଟ୍ରାଇକ୍ କରୁଛୁ, ଯେଉଁଟାକି ଆମର 10 ଦାବି ରହିଛି ସେଇ ବିଷୟରେ ଆମେ ଷ୍ଟ୍ରାଇକ୍ କରୁଛୁ, କିନ୍ତୁ ଏବେ ତ ସରକାର ଆମ କଥା କିଛି ଶୁଣିନାହାନ୍ତି। ଆମେ କାଲି ତ ଡ୍ୟୁଟି ମ୍ୟାନେଜ୍ କରିକି ଷ୍ଟ୍ରାଇକ୍ରେ ବସିଥିଲୁ, ହେଲେ ଆଜି ଆମେ ଡ୍ୟୁଟି ବି କରୁନୁ। ଆମେ ଯେ ଚାହୁଁଛୁ କି ସରକାର ଆମ କଥା ଜଲ୍ଦି ଶୁଣି ନିଅନ୍ତୁ, ଆଗଲେ ସ୍ମୁଥଲି ମ୍ୟାନେଜମେଣ୍ଟ ହଉ ଡ୍ୟୁଟି। ତ ଆମେ ତ ଆଶାବାଦୀ ଅଛୁ, ଆମେ ଆଶା ରଖିକି ଆମର 10 ଦଫା ଦାବି ସରକାର ବିଚାର କରିବେ, ଶୁଣିବେ ବୋଲି ଆମେ ଆଜି ଏଇ ଷ୍ଟ୍ରାଇକ୍ କରିଛୁ, ସିଜୁଆର କରିଛୁ। ସରକାର ଯଦି ନ ଶୁଣିବେ ତାହେଲେ ଆମର ଏଇ ଧାରଣାଟା ଏମିତି ଚାଲିଥିବ। ସେଥିପାଇଁ ଆମେ ଆଶାବାଦୀ ଅଛୁ ଯେ ସ୍ୱାସ୍ଥ୍ୟମନ୍ତ୍ରୀ ନିଶ୍ଚୟ ଆମ କଥା ଶୁଣିବେ, ଆମର ଦାବି ଉପରେ ଆଲୋଚନା କରିବେ, ଆଲୋକପାତ କରିବେ, ତ ନିଶ୍ଚିତ ଭାବରେ କିଛି ପ୍ରତିଶ୍ରୁତି ଆମକୁ ଦେବେ। ସେଇ ଆଶା ନେଇକି ଆମେ ଷ୍ଟ୍ରାଇକ୍ କରିଛୁ, ନିଶ୍ଚୟ କରିବେ ବୋଲି ଆମକୁ ଆଶା ଲାଗୁଛି। ମୁଁ ହେଉଛି କମ୍ୟୁନିଟି ହେଲ୍ଥ ଅଫିସର, ଆଉ ଏବେ ବଲାଙ୍ଗୀରର ସିନ୍ଧିକେଲାର ଖଇରାରୁ ଆସିଛି। ତ ଆମେ ତ ଅଲରେଡ଼ି 3 ଦିନ ହେଲାଣି ଷ୍ଟ୍ରାଇକ୍ରେ ଅଛୁ। ସରକାରଙ୍କୁ ଦେଇଥିଲୁ 23 ଦିନ ଆମର ହେଇଥିଲା ଯେଉଁଟା ଆମର ଆନ୍ଦୋଳନ ହେଇଥିଲା, ତ ତାପରେ ଆମେ ମାସେ ଦେଇଥିଲୁ ଟାଇମ୍ ଦେଇଥିଲୁ ଟାଇମ୍ ଦେଲା ପରେ ବି ତାପରେ ଆମେ 2 ଦିନ ସିଜୁଆର ପାଇଁ ସାର୍ଙ୍କୁ ମାନେ କହିଥିଲୁ, ସରକାରଙ୍କୁ ଆମ ପ୍ରିୟ ସରକାରଙ୍କୁ କହିଥିଲୁ କି 2 ଦିନ ଆମେ ସିଜୁଆର କରିବୁ ବୋଲି କରିଥିଲୁ, ଏମର୍ଜେନ୍ସି ସର୍ଭିସେସ୍ ଗୁଡ଼ାକ ଚାଲୁ ରଖିଥିଲୁ, କିନ୍ତୁ ସରକାର ଆମ କଥା ଶୁଣିଲେନି। ପ୍ରିୟ ସରକାର ହେଇକି ବି ପ୍ରିୟ ସରକାର କହିକି ବି ଏପର୍ଯ୍ୟନ୍ତ ଆମ ଦୁଃଖ ସେ ସେମାନେ ଶୁଣିଲେନି। ତ ଆଜି ଶେଷରେ ପରିଶେଷରେ ବାଧ୍ୟ ହେଇକି ସମସ୍ତେ ଏଠି ମାନେ CHO ଉଇଥ ଆମର ନର୍ସିଂ ଷ୍ଟାଫ୍ ଅଫିସର ସମସ୍ତେ ମିଶିକି ଆଜି ଆମେ ଏଠି ଷ୍ଟ୍ରାଇକ୍ କରୁଛୁ। ଯଦି ସରକାର ଆମ ଦୁଃଖ ଶୁଣିବେ ତ ବହୁତ ଭଲ ହେବ, କାହିଁକିନା ବହୁତ ଦୂରରୁ ଆମେ ଆସିଛୁ, ତାପରେ ଛୋଟ ଛୋଟ ଛୁଆ ଧରିକି ବି ଲୋକ ସ୍ତ୍ରୀ ଲୋକମାନେ ଆସନ୍ତି, ପ୍ରେଗନେଣ୍ଟ ଲେଡ଼ି ଆସନ୍ତି, ଆମର ବି ଷ୍ଟାଫ୍ ଅଛନ୍ତି ଯାହାକି ହେଲ୍ଥ ଏନ୍ ଯେଉଁମାନେ ପ୍ରୋବ୍ଲେମ୍ ଅଛି ସମସ୍ତେ ଏଠି ଆସିଛନ୍ତି। ଆମେ ତ ଆମର 10 ଦଫା ଦାବି ଅଛି, ଯାହାଦ୍ୱାରା କି ଆମର ହେଉଛି ନଭେମ୍ବରରୁ ଆର 2013 ନଭେମ୍ବର ଯେଉଁମାନଙ୍କୁ ଆମର ତାକୁ ମାନେ ସେମାନେ ଆମର ପୁରୁଣା ଇଏ ସହିତ ମିଶେଇବେ, ଯେଉଁଟା ଆମର ଅଛି କି ମୂଳ ଚାକିରି ସହିତ ମିଶେଇବେ, ତାପରେ ଆମର କେବେ କି ଆଲାଉନ୍ସ ଦେବେ, ଆମର ହେଉଛି ଆମେ ମାନେ ରିପୋର୍ଟ ହେବାକୁ ଚାହୁଁଛୁ, ଏତେ ସାରା ପ୍ରେସର ରହୁଛି କି ରିପୋର୍ଟ ହେବାକୁ ଚାହୁଁଛୁ। ସିଏ ଯଦି CHOକୁ ରିପୋର୍ଟ ନ ବି କରୁଛନ୍ତି, ଆଟଲିଷ୍ଟ ଆମେ ମାନେ ଯେଉଁ ଦୂରରୁ ଆସି ପହଞ୍ଚୁଛି, ଏବେ ତ ଯେଉଁ ପୋଷ୍ଟିଂ ଦେଲେ ସରକାର ସେଥିରେ ସେ କ'ଣ କରିଛନ୍ତି, ଓନ୍ ଡିଷ୍ଟ୍ରିକ୍ଟରେ ଦେଲେ, କିନ୍ତୁ ଆମମାନଙ୍କୁ ଯେଉଁ ସହିତ ଯେଉଁ ଅନ୍ୟାୟ କରିଛନ୍ତି, ଆମକୁ ଆମ ନିଜ ଡିଷ୍ଟ୍ରିକ୍ଟ ଦିଅନ୍ତୁ, ଆମେ ଯଦି ମରିବୁ ସେଇଠି ମରିବୁ, ଏତେ ଦୂରକୁ ଆସିକି ଛୁଆ ପିଲା ସମସ୍ତେ ଛାଡ଼ିକି ଆସିକି ଇଏ କରିବୁ। ତ ଯାହା ବି ଆମ 10 ଦଫା ଦାବି ରହିଛି ତାକୁ ସରକାର ମାନେ ନେବେ ବୋଲି ଆମର ଆଶା ଓ ଭରସା ଅଛି।